ଆସନ୍ତୁ ଆମେ ଆଜି ଗୋଟିଏ ମଜାଳିଆ ଗପ ଶୁଣିବା। ଗପଟିର ନାଁ ହେଉଛି ଭାଲୁ ଓ ମାଧିଆର ପାଡ଼ କଥା। ଗୋଟିଏ ଗାଁରେ ମାଧିଆ ନାଁରେ ଲୋକଟିଏ ରହୁଥିଲା। ମାଧିବାର ପରିବାର କହିଲେ ଦୁଇ ଜଣ, ସେ ଆଉ ତାର ସ୍ତ୍ରୀ। ମାଧିଆ ପ୍ରତିଦିନ ଜଙ୍ଗଲକୁ କାଠ କାଟିବାକୁ ଯାଏ, କାଠ ଆଣି ହାଟରେ ବିକେ। ଦୁଇ ପ୍ରାଣୀ ଭଲରେ ଚଳିଯାଆନ୍ତି। ଦିନେ ମାଧିଆ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲା। ଗଲାବେଳେ ସେ ଦୂରରୁ ଭାଲୁଟିଏ ଦେଖିଲା। ଭାଲୁକୁ ଦେଖି ସେ ଗୋଟିଏ ବଡ଼ ଗଛର ପଛପଟେ ଲୁଚିଗଲା। ଭାଲୁଟି ମନ ଖୁସିରେ ଗୀତ ଗାଇ ଗାଇ ଚାଲିଥାଏ। ଗୀତ ଗାଇ ଗାଇ ସେ ଗୋଟିଏ ଜାମୁକୁଳି ଗଛ ପାଖକୁ ଗଲା। ଖୁସି ମନରେ ସେ ଗଛରେ ଚଢ଼ିଗଲା। ପାଚିଲା ଜାମୁକୋଳି ସବୁ ତୋଳି ଖାଇଲା। ଜାମୁକୋଳି ଗୁଡ଼ିକ ଖୁବ୍ ମିଠା ଥିଲା, ତାକୁ ବହୁତ ଭଲ ଲାଗିଲା। ଖୁସିରେ ଭାଲୁଟି ନାଚିବାକୁ ଲାଗିଲା। ନାଚୁ ନାଚୁ ଭାଲୁଟି ତଳେ ପଡ଼ିଗଲା। ଏହା ଦେଖି ମାଧିଆ ଜୋରରେ ହସିଦେଲା। ମାଧିଆର ହସ ଶୁଣି ଭାଲୁଟି ରାଗିଗଲା। ସେ ମାଧିଆ ପାଖକୁ ଯାଇ ତାକୁ ମାରିଦେବାକୁ ଚାହିଁଲା। ମାଧିଆ ଭାଲୁର ଗୋଡ଼ ତଳେ ପଡ଼ି ତାକୁ ନେହୁରା ହେଲା। ମୋତେ ମାର ନାହିଁ, ମୋତେ ଛାଡ଼ିଦିଅ କହି ଚିତ୍କାର କଲା। ଭାଲୁଟି କହିଲା, ମୁଁ ତୋତେ ଗୋଟିଏ ସର୍ତ୍ତରେ ଛାଡ଼ିଦେବି, ଯଦି ତୁ କାହାକୁ ଏକଥା ନ କହୁ। ମାଧିଆ ଭାଲୁ କଥାରେ ହଁ ଭରିଲା। ସେ ଭାଲୁ ଆଗରେ ଶପଥ କରି କହିଲା, ମୁଁ ଏକଥା କାହାକୁ ବି କହିବିନି। ସେଦିନ ମାଧିଆ କାଠ ନ କାଟି ଜଙ୍ଗଲରୁ ଫେରିଆସିଲା। ଫେରିଲା ବେଳେ ସେ ବାଟ ସାରା ହସି ହସି ଆସୁଥାଏ। ଭାଲିର ସେଇ ଜାମୁକୁଳି ଖିଆ, ସେଇ ନାଚ ଆଉ ତଳେ ପଡ଼ିଯିବା କଥା ଭାବି ଖାଲି ହସୁଥାଏ। ଶେଷରେ ସେ ଆସି ଘରେ ପହଞ୍ଚିଗଲା। କିଛି ସମୟ ପରେ ତା ସ୍ତ୍ରୀ ତାକୁ ହସୁଥିବାର ଦେଖି ପଚାରିଲା, ହୋଇ ହେ, ତୁମର କ'ଣ ହେଇଛି, ତୁମେ ଏମିତି ହସୁଛ କାହିଁକି? ମାଧିଆ କିନ୍ତୁ ତା ସ୍ତ୍ରୀକୁ କିଛି ବି କହିଲା ନାହିଁ। ଏମିତି ଦିନଟି ବିତିଗଲା। ମାଧିଆ କିନ୍ତୁ ମଝିରେ ମଝିରେ ସେହି କଥା ମନେ ପକାଇ ହସୁଥାଏ। ତା'ର ସ୍ତ୍ରୀ ମନେ ମନେ ଭାବୁଥାଏ, ଏଙ୍କର ଆଜି କ'ଣ ହେଇଛି, ଏମିତି ହସୁଛନ୍ତି କାହିଁକି? ରାତିରେ ଖାଇସାରି ଶୋଇବା ବେଳେ ମାଧିଆର ସ୍ତ୍ରୀ ପଚାରିଲା, ହେଇଟି, ତୁମ ହସର କାରଣ ଟିକେ ମୋତେ କୁହ, ତୁମେ କ'ଣ ମୋତେ ପରବରି ଭାବୁଛ କି? ମାଧିଆ ନ କହି ଆଉ ରହିପାରିଲା ନାହିଁ। ସେ ସେଇ ଭାଲୁର କଥା ସବୁ କହିଦେଲା। ତା ସ୍ତ୍ରୀ ମଧ୍ୟ ଜୋରରେ ହସିଲା। ତା ପରଦିନ ସକାଳେ ମାଧିଆର ସ୍ତ୍ରୀ ପାଣି ଆଣି ଗଲାବେଳେ ସେଇ ଭାଲୁ କଥା ମନେ ପକାଇ ହସି ହସି ଯାଉଥିଲା। ଗାଁର ସ୍ତ୍ରୀ ଲୋକମାନେ ସବୁ ତା'ର ହସର କାରଣ ପଚାରିଲେ। ସେ ନ କହି ଆଉ ରହିପାରିଲା ନାହିଁ। ସେ ସମସ୍ତଙ୍କ ଆଗରେ ଭାଲୁର ସେ କଥା ସବୁ କହିଦେଲା। ସମସ୍ତେ ଠୋ ଠୋ ହେଇ ହସି ଉଠିଲେ। ଏମିତି କଥାଟା ଗାଁଟା ସାରା ପ୍ରଚାର ହୋଇଗଲା। ସନ୍ଧ୍ୟାବେଳକୁ ଭାଲୁ ମାଧିଆକୁ ପରୀକ୍ଷା କରିବା ପାଇଁ ଗାଁକୁ ଆସିଲା। ଭାଲୁଟି ଲୁଚି ଲୁଚି ସବୁ ଶୁଣିଲା ଯେ ଗାଁଟା ସାରା ଲୋକେ ତାରି ବିଷୟରେ କଥା କହି ହସୁଛନ୍ତି। ସେ ଆଉ ରାଗ ସମ୍ଭାଳି ପାରିଲା ନାହିଁ, ତା'ର ରାଗ ପଞ୍ଚମକୁ ଉଠିଗଲା। ସେ ମନେ ମନେ ଭାବିଲା, ମାଧିଆକୁ ଆଜି ଆଉ ଛାଡ଼ିବ ନାହିଁ, ମାଧିଆର ଆଜି ଶେଷ ରାତି। ମାଧିଆ ଓ ସ୍ତ୍ରୀ ଖାଇସାରି ଶୋଇବା ବେଳେ ମାଧିଆ ଜାଣିପାରିଲା ଭାଲୁଟି ଆସିଛି। ମାଧିଆ ଓ ସ୍ତ୍ରୀ ତାଙ୍କ ଘର ଭିତରେ ଥିବା ଏକ ବଡ଼ ବାକ୍ସ ଭିତରେ ସେମାନେ ଲୁଚିଗଲେ। ରାତି ଟିକେ ଅଧିକ ହେବାରୁ ଭାଲୁଟି କବାଟ ଭାଙ୍ଗି ଭିତରକୁ ପଶିଲା। ଚାରିଆଡ଼େ ଖୋଜିଲା, ହେଲେ ମାଧିଆକୁ ପାଇଲା ନାହିଁ। ଏତିକିବେଳେ ଭାଲୁଟି ସେ ବାକ୍ସଟିକୁ ଦେଖିଲା। ବାକ୍ସରେ ନିଶ୍ଚୟ କିଛି ମୂଲ୍ୟବାନ ଜିନିଷ ଅଛି ଭାବି ଭାଲୁ ବାକ୍ସ ମୁଣ୍ଡାଇ ଜଙ୍ଗଲକୁ ଚାଲିଲା। ଏତିକିବେଳେ ମାଧିଆକୁ ପାଡ଼ ଲାଗିଲା। ସେ ତା ସ୍ତ୍ରୀକୁ କହିଲା, ହେଇଟି ଶୁଣୁଛ, ମୋତେ ପାଡ଼ ଲାଗିଲାଣି। ମାଧିଆର ସ୍ତ୍ରୀ କହିଲା, ହେଇଟି ପାଡ଼ିବା କଥା ମୋତେ କୁହ ନାହିଁ, ଭାଲୁ ଯଦି ଶୁଣିନେବ ଆମର ପ୍ରାଣ ଗଲା ଜାଣ। ମାଧିଆ କହିଲା, ମୁଁ ସମ୍ଭାଳି ପାରୁନାହିଁ, ମୁଁ ଧୀରେକିନା ପାଡ଼ି ଦେଉଛି। ସେ ଫସ୍ କରି ଧୀରେକିନା ପାଡ଼ିଦେଲା। କିଛି ସମୟ ପରେ ତା ସ୍ତ୍ରୀ କହିଲା, ହେଇଟି ଶୁଣୁଛ, ମୋତେ ବି ପାଡ଼ ଲାଗିଲାଣି। ମାଧିଆ କହିଲା, ତୁମେ ବି ଧୀରେ ପାଡ଼, ନହେଲେ ଭାଲୁ ଯଦି ଶୁଣିନେବ ଆମର ପ୍ରାଣ ଗଲା ଜାଣ। ତା'ର ସ୍ତ୍ରୀ ପାଡ଼ୁ ପାଡ଼ୁ ଜୋରରେ ପାଡ଼ିଦେଲା। ପଛରୁ କିଏ ବନ୍ଧୁକର ଗୁଳି ଫୁଟାଇଲା ବୋଲି ଭାବି ଭାଲୁଟି ବାକ୍ସ ଛାଡ଼ିଦେଇ ଜଙ୍ଗଲକୁ ଧାଇଁଲା। ପ୍ରାଣ ବିକଳରେ ଭାଲୁଟି ଆଖି ପିଞ୍ଚୁଳାକେ ଜଙ୍ଗଲ ଭିତରକୁ ଚାଲିଗଲା। ସେଇଦିନଠାରୁ ଭାଲୁ କେବେ ବି ଗାଁ ଭିତରକୁ ଆସିଲା ନାହିଁ। ମାଧିଆ ମଧ୍ୟ ସେବେଠାରୁ ଜଙ୍ଗଲକୁ କାଠ କାଟିବାକୁ ନ ଯାଇ ଗାଁରେ ଅନ୍ୟାନ୍ୟ କାମ କରି ଚଳିଲା।